ଯେଉଁମାନେ ନିଷ୍ଠା ଟ୍ରେନିଂରେ ମଡ୍ୟୁଲ୍ ଗୁଡ଼ିକୁ କମ୍ପ୍ଲିଟ୍ କରିନାହାନ୍ତି, ମଡ୍ୟୁଲ୍ 1 ପାଖରୁ ମଡ୍ୟୁଲ୍ 18 ପର୍ଯ୍ୟନ୍ତ, ଏଇ 18ଟି ମଡ୍ୟୁଲ୍କୁ ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟ ଆସିଛି ସେଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ଏବଂ ସମୟ ମଧ୍ୟ ଦିଆଯାଇଛି ଜାନୁଆରୀ 20 ତାରିଖରୁ ଆପଣଙ୍କର ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ। ଏହି ସମୟ ଭିତରେ ଆମକୁ ଏହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କିନ୍ତୁ ବହୁତ ଗୁଡ଼ିଏ ମେସେଜ୍ ଆସୁଛି, ବହୁତ ଗୁଡ଼ିଏ ଫୋନ୍ ମଧ୍ୟ ଆସୁଛି ଯେ ଏଗୁଡ଼ିକୁ ଆମେ କିପରି କମ୍ପ୍ଲିଟ୍ କରିବୁ। ତ ଏଇ ଭିଡ଼ିଓରେ ମୁଁ ଲାଇଭ୍ କରି ଆପଣମାନଙ୍କୁ ଦେଖେଇବି ଯେ କିପରି ବାକି ରହିଯାଇଥିବା ମଡ୍ୟୁଲ୍କୁ କମ୍ପ୍ଲିଟ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସମ୍ପୂର୍ଣ୍ଣ ଭାବରେ ଏହାକୁ କମ୍ପ୍ଲିଟ୍ କରି ଆପଣଙ୍କୁ ଦେଖାଉଛି। ନମସ୍କାର, ମୁଁ ଡି କେ ଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡି କେ ଡି, ଅଲୱେଜ୍ ଆପକେ ସାଥ୍। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଦୀକ୍ଷା ଆପ୍କୁ। ପୁନର୍ବାର ଆପଣ ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ପ୍ରୋଫାଇଲକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏହି ପ୍ରକାର ଏକ ପେଜ୍ ଆସିଯାଉଛି। ଏଠାରେ ଲେଖାଯାଇଛି ଭାଗ ନେଇଥିବା ପାଠ୍ୟକ୍ରମ ଗୁଡ଼ିକ 19। ତ ଆପଣ ଜାଣିଛନ୍ତି, ଆମର ଟୋଟାଲ ମଡ୍ୟୁଲ୍ ହେଉଛି 18, କିନ୍ତୁ ମୋର ଏଠାରେ ଦେଖାଯାଉଛି 19ଟି। ଅର୍ଥାତ୍ ମୁଁ ଗୋଟିଏ ଝାଡ଼ଖଣ୍ଡ ରାଜ୍ୟର ମଡ୍ୟୁଲ୍କୁ ଭୁଲବଶତଃ ରେଜିଷ୍ଟ୍ରେସନ କରିଦେଇଥିଲି, ଯାହା ଫଳରେ ମୋର ଏଠାରେ 19ଟି ଦେଖାଯାଉଛି। ତ ଛାଡ଼ନ୍ତୁ, ଆପଣଙ୍କର 18ଟି ନିଶ୍ଚିତ ଭାବରେ ଆପଣଙ୍କ ପ୍ରୋଫାଇଲରେ ଥିବ। ଏଠାରେ ଉପରେ ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣ ଏବଂ ତା ତଳକୁ ଲେଖାଯାଇଛି ଚାଲୁ ରହିଥିବା। ତା ତଳକୁ ଦେଖନ୍ତୁ, ଲେଖା ହେଇଛି Health and Wellbeing in Schools। ଏଇଟା ଆମ ରାଜ୍ୟର ନୁହେଁ, ତେଣୁ ଏହାକୁ ଛାଡ଼ି ଦିଅନ୍ତୁ। ତା ତଳକୁ ଦେଖନ୍ତୁ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, କୋଭିଡ-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା, ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ଏହିପରି ଦେଖନ୍ତୁ, ତଳକୁ ତଳ ଟୋଟାଲ 19ଟି ଅଛି। ତ ଏଇ 19ଟି ଭିତରୁ ଗୋଟିଏ ହେଉଛି ଝାଡ଼ଖଣ୍ଡ ରାଜ୍ୟର, ତାହାକୁ ଆପଣ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଉପରକୁ। ଉପରେ ଦେଖନ୍ତୁ, ମୋର ବାକି ରହିଯାଇଛି କଳା ସମନ୍ୱିତ ଶିକ୍ଷଣ। ତ ସେଇଟାକୁ ମୁଁ ଆପଣମାନଙ୍କୁ କରି ଦେଖେଇବି କିପରି ଏହା କମ୍ପ୍ଲିଟ୍ ହେଉଛି। ଦେଖନ୍ତୁ, ଏଠାରେ ଦେଖନ୍ତୁ, ମୁଁ 89% ଶେଷ କରିଦେଇଥିଲି, କିନ୍ତୁ ଶେଷକୁ ମୋର କେବଳ, ଦେଖନ୍ତୁ, ଶେଷକୁ କେବଳ ମୋର କୁଇଜ୍ଟା ବାକି ରହିଯାଇଥିଲା, ଯାହାକୁ କି ମୁଁ କମ୍ପ୍ଲିଟ୍ କରିପାରିନଥିଲି। ତ ଆଜି ମୁଁ ଏହାକୁ କମ୍ପ୍ଲିଟ୍ କରି ଦେଖାଉଛି। ଦେଖନ୍ତୁ, ଏଥିରେ ଦୁଇଟି ସେଟ୍ ଅଛି। ପ୍ରଥମ ସେଟ୍ ଦେଖନ୍ତୁ, ମଡ୍ୟୁଲ୍ 6 ସେଲ୍ଫ ଆସେସମେଣ୍ଟ। ମୁଁ ଏହାକୁ ଲାଇଭ୍ କରି ଆପଣମାନଙ୍କୁ ଦେଖାଉଛି। କଳା ସମନ୍ୱିତ ଶିକ୍ଷଣର ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ଏହାର ସଠିକ୍ ଉତ୍ତର ହେଉଛି ବି। ଆପଣ ବି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଦ୍ୱିତୀୟ ପ୍ରଶ୍ନ। କଳାର ବିଭିନ୍ନ ରୂପ ଆଧାରରେ କିମ୍ବା ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟନ କରିପାରିବେ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ବି। ଆପଣ ବି କୁ କ୍ଲିକ୍ କରନ୍ତୁ। ଗଣିତ, ବିଜ୍ଞାନ, ସାମାଜିକ ପାଠ, ଭାଷାର ବିଭିନ୍ନ ଧାରଣା ଗୁଡ଼ିକ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳ ପ୍ରଦତ୍ତ ଭାବେ ଶିକ୍ଷାଯାଇ ଧାରଣା ପାଇଁ ସମ୍ଭବ। ଏଠାରେ ଠିକ୍ ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ଏଠାରେ ଉତ୍ତର ହେଉଛି ସି। ଆପଣ ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରାଯାଇପାରିବ? ଏଠାରେ ବି ହେଉଛି ଏହାର ସଠିକ୍ ଉତ୍ତର। ଆପଣ ବି କୁ କ୍ଲିକ୍ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? ଏଠାରେ ଚିତ୍ର, ଡି। ଡି ହେଉଛି ଏହାର ସଠିକ୍ ଉତ୍ତର। କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? ଏଠାରେ ଡି, ଉପରୋକ୍ତ ସମସ୍ତ। ତାପରେ ଚାଲନ୍ତୁ ନେକ୍ସଟ। କଳା ସମନ୍ୱୟର ଅର୍ଥ ହେଉଛି ଆପଣଙ୍କର ଉତ୍ତର ସି। ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାରେ ସକ୍ଷମ ହେବେ? ଏଠାରେ ଉତ୍ତର ହେଉଛି ବି। ବି କୁ କ୍ଲିକ୍ କରନ୍ତୁ। କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? ଏଠାରେ ଉତ୍ତର ହେଉଛି ସି, ଲୋକକଳା। ଆପଣ ଲୋକକଳାକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, 10ଟି ପ୍ରଶ୍ନର ଆମେ ଉତ୍ତର ଦେଇସାରିଛୁ। ବର୍ତ୍ତମାନ ଏହାକୁ ମୁଁ ସବମିଟ୍ କରୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଚାଲନ୍ତୁ ସେଟ୍ 2କୁ। Set 2, module 6 self assessment। ପ୍ରଥମ ପ୍ରଶ୍ନ, ଅଙ୍ଗୁଳିରେ ତାଳି ବଜାଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାର କେଉଁ ଶୀର୍ଷକ ସହିତ ଜଡ଼ିତ? ଏଠାରେ ଏହାର ସଠିକ୍ ଉତ୍ତର ହେଉଛି ବି। ଚାଲନ୍ତୁ, ବିଦ୍ୟାଳୟରେ ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମନ୍ୱିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ, କାରଣ। ଏହାର ସଠିକ୍ ଉତ୍ତର ହେଉଛି ବି। ଆପଣ ବି କୁ କ୍ଲିକ୍ କରନ୍ତୁ। କଳା ଶିକ୍ଷାର୍ଥୀଙ୍କ କେଉଁ କୌଶଳର ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ? ଏଠାରେ ସଠିକ୍ ଉତ୍ତର ହେଉଛି ସି। ନିମ୍ନୋକ୍ତ କେଉଁ ଯୋଡ଼ିର କଳାର କ୍ରିୟାତ୍ମକ ଓ ସ୍ୱର କୌଶଳ ବୃହତ ହୋଇଥାଏ? ଏଠାରେ ଦେଖନ୍ତୁ, ବି। ବି ହେଉଛି ଏହାର ସଠିକ୍ ଉତ୍ତର। ଫଟୋଗ୍ରାଫ ହେଉଛି ଏକ ଦୃଶ୍ୟ କଳା, କାରଣ। ଏହାର ସଠିକ୍ ଉତ୍ତର ଦେଖନ୍ତୁ ବି। ବି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ, କାରଣ। ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଏହି ପ୍ରଦର୍ଶିକାରେ କଳା ସମନ୍ୱିତର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁମେ ଅଧିକାଂଶ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ପାଇଁ ଉପଯୋଗ କରିବାକୁ ଇଚ୍ଛା କରୁଛ? ଏଠାରେ ଦେଖନ୍ତୁ, ଡି ହେବ ଏହାର ସଠିକ୍ ଉତ୍ତର। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି। ଏଠାରେ ସଠିକ୍ ଉତ୍ତର ହେବ ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଏଆଇଏଲ୍ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ସଠିକ୍ ଉତ୍ତର ବି। ନିମ୍ନୋକ୍ତ କେଉଁ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ଶିକ୍ଷାର୍ଥୀଙ୍କୁ ଉତ୍ତମ ଭାବରେ ମନୋଯୋଗ କରାଯାଇପାରିବ? ଏଠାରେ ଦେଖନ୍ତୁ, ଡି ହେଉଛି ଏହାର ସଠିକ୍ ଉତ୍ତର। କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ? ଏଠାରେ ଡି ହେଉଛି ସଠିକ୍ ଉତ୍ତର। ନୃତ୍ୟ କଳା ଓ ପ୍ରଦର୍ଶିତ କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ବି। ଆପଣ ବି କୁ କ୍ଲିକ୍ କରନ୍ତୁ। କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ। ଏଠାରେ ସଠିକ୍ ଉତ୍ତର ହେବ ସି। ଆପଣ ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟାନ୍ୟ ବିଷୟ ସହ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛେଦ୍ୟ ଅଙ୍ଗ ଅଟେ? ଏହାର ସଠିକ୍ ଉତ୍ତର ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ନେକ୍ସଟ। ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ। ଏହାର ସଠିକ୍ ଉତ୍ତର ସି। ଆପଣ ସି କୁ କ୍ଲିକ୍ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସ୍ତଙ୍କୁ ସୃଜନାତ୍ମକ ଚିନ୍ତନ ଓ ନୂତନତାର ସହିତ କଳା ସମନ୍ୱିତ ଉପସ୍ଥାପନ କରିବାକୁ ସମର୍ଥ କରାଏ? ଏହାର ସଠିକ୍ ଉତ୍ତର ଏ। ଚାଲନ୍ତୁ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ନୁହେଁ? ଏହାର ସଠିକ୍ ଉତ୍ତର ସି। କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀଗୃହ କକ୍ଷଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁ ଦିଗରେ ପ୍ରଶିକ୍ଷଣର ଅଭିଜ୍ଞତା ପ୍ରଦାନ କରିପାରିବେ? ତ ଏହାର ସଠିକ୍ ଉତ୍ତର ହେବ ଡି। ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ ନିମ୍ନଲିଖିତ ମଧ୍ୟ କେଉଁଟି ଅତ୍ୟନ୍ତ ଜରୁରୀ? ଏହାର ସଠିକ୍ ଉତ୍ତର ଡି। ବିଷୟ କିମ୍ବା ପ୍ରସଙ୍ଗର ବିଭିନ୍ନ ଅମୂର୍ତ୍ତ ଧାରଣାଗୁଡ଼ିକୁ ନିରବିଚ୍ଛିନ୍ନ ଭାବେ ସାକାର କରାଯାଇପାରିବା। ଏହାର ସଠିକ୍ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ନେକ୍ସଟ। ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା। ଏହାର ସଠିକ୍ ଉତ୍ତର ଦେଖନ୍ତୁ ସି, ସର୍ବଦା। ମନସୁନ ଡାଏରୀ ଅଧ୍ୟାୟଟି କିମ୍ବା ପ୍ରସଙ୍ଗଟି କଥକାଳି ମାଧ୍ୟମରେ ଉପସ୍ଥାପିତ ହୋଇପାରିବ। ଏଠାରେ ଦେଖନ୍ତୁ, ସି ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ। କଳ୍ପନା, ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଯାଇଥାଏ? ଏହାର ସଠିକ୍ ଉତ୍ତର ଦେଖନ୍ତୁ ବି। ବି କୁ କ୍ଲିକ୍ କରନ୍ତୁ। ନେକ୍ସଟ। କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ଏହାର ସଠିକ୍ ଉତ୍ତର ଦେଖନ୍ତୁ ସି। ଚାଲନ୍ତୁ ନେକ୍ସଟ। ବର୍ତ୍ତମାନ ଦେଖନ୍ତୁ, ଟୋଟାଲ 25ଟି ପ୍ରଶ୍ନ ଥିଲା, ଆମେ 25ଟିର ଉତ୍ତର ଦେଇସାରିଛୁ। ମୁଁ ଏହାକୁ ସବମିଟ୍ କରିଦେଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ 25କୁ 25, ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ଚାଲନ୍ତୁ, ମୁଁ ଏହାକୁ ନେକ୍ସଟ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ କଂଗ୍ରାଚୁଲେସନ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଅର୍ଥାତ୍ ଆମର ଏ ମଡ୍ୟୁଲଟି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛି। ବର୍ତ୍ତମାନ ଅଭିନନ୍ଦନ ଆସିଗଲା, ଆପଣ ସଫଳତାର ସହ ଏହି ପାଠ୍ୟକ୍ରମ ଶେଷ କରିଛନ୍ତି। ଅର୍ଥାତ୍ ମୋର ଯେଉଁ ମଡ୍ୟୁଲଟି ବାକି ରହିଯାଇଥିଲା, ତାହା ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯାଇଛି। ମୁଁ ପୁଣି ବ୍ୟାକ୍ କରି ପ୍ରୋଫାଇଲକୁ ଯାଇ ଆପଣଙ୍କୁ ପୁନର୍ବାର ଦେଖାଇ ଦେଉଛି। ଚାଲନ୍ତୁ, ପ୍ରୋଫାଇଲକୁ ଯିବା। ଏଠାରେ ମଧ୍ୟ ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣ ଆପଣ ଏଇ ମଡ୍ୟୁଲ୍ ଶେଷ କରିଛନ୍ତି, ଅର୍ଥାତ୍ ଏଇଟା ଶେଷ ହେଇଛି। ତ ଏଠାରେ ଦେଖନ୍ତୁ, ପାଠ୍ୟକ୍ରମ ମଡ୍ୟୁଲ୍ ଏ ସବୁଗୁଡ଼ିକ ଟିକ୍ ଚିହ୍ନ ଆସୁଛି ଏବଂ ଶେଷରେ ମୋର ଯେଉଁ ବାକି ଥିଲା ଆମର କୁଇଜ୍, କୁଇଜ୍ରେ ବର୍ତ୍ତମାନ ବି ଦେଖନ୍ତୁ ଟିକ୍ ଚିହ୍ନ ଆସିଛି ଏବଂ କଂଗ୍ରାଚୁଲେସନରେ ମଧ୍ୟ ଟିକ୍ ଚିହ୍ନ ଆସିଛି। ଅର୍ଥାତ୍ ମୋର ଏହି ମଡ୍ୟୁଲ୍ଟି ଯେଉଁ ବାକି ରହିଯାଇଥିଲା, ତାହା ବର୍ତ୍ତମାନ କମ୍ପ୍ଲିଟ୍ ହୋଇଗଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ବାକି ରହିଯାଇଥିବା ମଡ୍ୟୁଲ୍କୁ ଆପଣ କିପରି କମ୍ପ୍ଲିଟ୍ କରିବେ, ତାହା ନିଶ୍ଚିତ ଭାବରେ ଆପଣ ଶିଖି ଯାଇଥିବେ। ଦୟାକରି ଭିଡ଼ିଓଟାକୁ ଲାଇକ୍ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।